ଏକଦା ବିଦ୍ୟାପତି ଭୋଜନ ସମୟରେ ସୁସ୍ୱାଦୁ ବ୍ୟଞ୍ଜନ ସବୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ବିଶ୍ୱବସୁଙ୍କୁ ପ୍ରଶ୍ନ କଲେ, ଆଜି ଆପଣଙ୍କ ଗୃହରେ ପ୍ରସ୍ତୁତ ହୋଇଥିବା ଏହି ସମସ୍ତ ସୁସ୍ୱାଦୁ ଖାଦ୍ୟ ମର୍ତ୍ତ୍ୟରେ କୌଣସି ବୃକ୍ଷର ଫଳ ନୁହେଁ କିମ୍ବା ରନ୍ଧନ ପ୍ରସ୍ତୁତ କୌଣସି ବ୍ୟଞ୍ଜନ ବି ନୁହେଁ। କୁହନ୍ତୁ ମହାଭାଗ, ଏହି ଅଲଭ୍ୟ ଖାଦ୍ୟ ଆପଣଙ୍କୁ କିଭଳି ଭାବରେ ପ୍ରାପ୍ୟ ହେଉଛି? ବସୁ ହସି ହସି କହିଲେ, ରାତ୍ର କାଳରେ ଦେବାଦେବୀଗଣ ବିଭିନ୍ନ ଦୁନ୍ଦୁଭି ବଜାଇ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସେମାନେ ଆଣିଥିବା ସମସ୍ତ ପ୍ରସାଦ ନୀଳମାଧବଙ୍କୁ ଅର୍ପଣ କରି ଦେବାଦେବୀମାନେ ଭୋଜନ କରିସାରିଲା ପରେ ଯେଉଁ ଉଚ୍ଛିଷ୍ଟ ସବୁ ରାତ୍ର କାଳରେ ଛାଡ଼ି ଯାଇଥାନ୍ତି, ଏସବୁ ପ୍ରଭାତରୁ ମୁଁ ସଂଗ୍ରହ କରି ଘରକୁ ନେଇ ଆସେ। ଏହି ଅମୃତ ପ୍ରାୟ ବ୍ୟଞ୍ଜନ ମର୍ତ୍ତ୍ୟରେ ଅଲଭ୍ୟ। ବିଦ୍ୟାପତି ଏସବୁ କଥା ଶୁଣି ସାରିଲା ପରେ ନୀଳମାଧବଙ୍କୁ ପ୍ରଣତି ଜଣାଇ ନିଷ୍ପ୍ରଭ ସ୍ୱରରେ କହିଲେ, ହେ ପ୍ରଭୁ, ସତରେ କ'ଣ ମୁଁ ଆପଣଙ୍କ ଦର୍ଶନ ପାଇପାରିବି ପ୍ରଭୁ?